हाय फ्रेंड्स, आपण मानको समस्त के नमस्कार एवं आपण मानको समस्त के मो चैनल को स्वागत करू छी। फ्रेंड्स, डिप्लोमा रे पढ़या पय सब पिला माने ऑनलाइन रे आवेदन करथले से मानकर मेरिट लिस्ट प्रोविजनल सीट अलॉटमेंट पण सब पिलांकर आसी जाय छी। प्रथम राउंड रो फ्रेशर पिला हों तो बा लैटरल पिला हों तो प्रथम राउंड रो प्रोविजनल सीट अलॉटमेंट बहुत पिला को मिले जाय छी। जो पिला को मिले जाय छी सेतरो केते मिला बनांगर कहउ जांदे कि से मानकर निज पसंद रो सीट मिलेनी। किछ पिला को निज पसंद रो सीट मिल जाय छी। जो पिला मानको निज पसंद रो सीट मिलेनी पिला माने कहउ जांदे कि सर आमे मेकानिकल रे करिया पय चाहतलु किंतु हमर सिविल रे पड़े आछी केमिते करबो। पिला माने कहउ जांदे आमे भुवनेश्वर रे पढिया को चाहतलु हमर केंद्रापड़ रे आछी आमे केमिते करबो। पिला माने कहउ जांदे कि आमे सीट केमिते चेंज करबो, ब्रांच केमिते चेंज करबो, कॉलेज केमिते चेंज करबो। फ्रेंड्स, मो एटा आपन को कहि देबा को चाहे जो मानकर प्रोविजनल सीट अलॉटमेंट रे जहां भी आसी जी फीस पेमेंट कर दे चंदी जो माने करना दी कर दियंतु एवं आपन कर जदी ऑटोमेटिक अपग्रेड होउची फाइनल अलॉटमेंट लेटर रे आपन जानि परबे। फाइनल अलॉटमेंट लेटर रे जदी आपन कर ऑटोमेटिक अपग्रेड हे जाय सेटा बहुत भलो कथा। आपन को किछि भी करिया को पड़ो ने डायरेक्ट जाय के एडमिशन नै परबे आपन कर इच्छा मुताबिक कॉलेज रे। किंतु जदि आपणकर सेटा न होला आपण कोन करबे? फ्रेंड्स, गवर्नमेंट तरफरु नियम अछि कि आपण कॉलेज भी चेंज कर परबे एवं आपण जो ब्रांच रे एडमिशन करछिंदी से ब्रांच रे भी चेंज कर परबे। आपण केमेते ब्रांच चेंज करबे, केमेते कॉलेज चेंज करबे ता उपर मु टोटल सब रूल गुडा को बिट बाय बिट आपण को बते देबी। यदि प्रकृत रे आपण कॉलेज चेंज विषय रे बा ब्रांच चेंज विषय रे जानिया पय चाहौचंदी वीडियो टे को शेष पर्यंत देखिबे कारण वीडियो टे टिके लंबा हबो आपण निहाती शेष पर्यंत देखो यदि आपण जानिया पय चाहौचंती। आ यदि आपण को इन्फॉर्मेशन टे भलो लागिवो तहले लाइक कर देबे। यदि प्रथम थर पय आपण हम चैनल को विजिट करछंती तहले सब्सक्राइब करिया को जम्मारो भी भूलिबे नहीं। फ्रेंड्स, देखते आपणकर दुईट जिनस चेंज करेंगे जोटा कि चेंज ऑफ डिसिप्लिन जोटा कि आपंकर ब्रांच चेंज हिसाब से धर सहित गोटे ट्रांसफर ऑफ स्टूडेंट जोटा कि आपंकर कॉलेज ट्रांसफर करेंगे। प्रथम आप चेंज ऑफ डिसिप्लिन ऊपर आलोचना करवा देखते तार बहुत गुड़ा पॉइंट दे रूल दे बिट बाय बिट आम डिटेल्स करवा। देखते जो प्रथम पॉइंट देती स्टूडेंट एडमिटेड इन द फर्स्ट ईयर इन एनी ब्रांच शैल हैव टू कंटिन्यू इन सेम ब्रांच। However, change of branch is permissible during first year on the basis of inter-ACES merit of the student within institution considering his or her performance in the 10th examination. The principal of the concerned institute are authorized to allow such changes before end of the March without exceeding the sanctioning strength of any branch. से प्रथम पॉइंट रे एया कहौची कि जो स्टूडेंट माने जो कॉलेज रे भी फर्स्ट सेमिस्टर रे बा स्टार्टिंग रो एडमिशन नौचंती से माने सेमिति कंटिन्यू करिवे किंतु जो पिला माने चेंज करया पय चाहेमे से मानो को अलाउ करा जो से माने चेंज कर परिवे। देखंतो फर्स्ट रो जो पिला मानको पय कहौची से मानको मेरिट अनुसार से माने चेंज कर परिवे तांकर मैट्रिक स्टैंडर्ड रो जो एग्जाम रो मेरिट अनुसार आपनकर चेंज कर परिवे किंतु एटा आपनकर प्रिंसिपल आपनको अलाउ करिवो एवं से कॉलेज रे जति के भी सीट थिबो से सीट के से माने बढ़े पारिबेनी। से कॉलेज रे जति के भी सीट थिबो से कॉलेज रे से माने सेति सीट भीतर ही से माने ट्रांसफर करि परिबे सीट बढ़े पारिबे नाही कोनोसी ब्रांच रो। एवं तार आहर गोटे जिनस रहौची जदि मन कर से कॉलेज रे आपण सिविल रे पढुछंती से कॉलेज रे आपण मेकानिकल को जिबा को चाहौचंती जदि मेकानिकल रे दुईटी सीट वैकेंसी अछि जदि जण पिला जिबा को चाहौचंती से मन कर से माने से ब्रांच को माने चेंज हे जिवो किछ प्रॉब्लम हबनी। जदि सेठ तीन जण के चार जण पिला ब्रांच चेंज करया पय चाहौचंती सेठ जहार मेरिट अधिक थी से दु जन पिला चेंज हो पार। तापर एटा आपनक प्रिंसिपल माध्यम रे आपनक प्रतिवर्ष मार्च मास पूर्वर ही आपन एटा प्रिंसिपल का सहित जोगाजोग कर आपन चाहिले चेंज कर पारिबे। ये थिला प्रथम पॉइंट हिसाब रे। सेकंड पॉइंट हिसाब रे देखंतु सेकंड पॉइंट रे कोन देची स्टूडेंट एडमिटेड अंडर सुपरनुमेरी सीट्स नॉट बी अलाउड टू चेंज देयर ब्रांच टू व्हिच दे वर ओरिजिनली एडमिटेड। सिमिलरली स्टूडेंट्स admitted in non engineering branches and part time engineering courses are also not eligible to change their branch. फ्रेंड्स, जो पिला माने नॉन इंजीनियरिंग ब्रांच रे बा जो पार्ट टाइम करछंती से माने ब्रांच चेंज कर परिबे नाही। आपण को द्वितीय पॉइंट देखंतु ब्रांच चेंज इज नॉट अलाउड बिटवीन डिसिप्लिन ऑफ द डिफरेंट शिफ्ट ऑफ एन इंस्टीट्यूशन
ଯେଉଁଟାକି ଆପଣ କରାଉଛି ସେକେଣ୍ଡ ସିଫ୍ଟ ଫାର୍ଷ୍ଟ ସିଫ୍ଟ ଯେଉଁଟା ରହୁଛି ପିଲାମାନେ ପଚାରୁଥିଲେ କି ବୋସ୍ର ଅଛି ଭୁବନେଶ୍ୱରରେ ଅଛି ସେଟା ଫ୍ରେଣ୍ଡସ୍ କ'ଣ ହେଉଛି ଆପଣଙ୍କର ଫାର୍ଷ୍ଟ ସିଫ୍ଟ ଯେଉଁଟା ସେଟା ନର୍ମାଲି ଯେଉଁ ପିଲାମାନେ ଆପଣମାନେ କରିବେ କିନ୍ତୁ ଯେଉଁ ସେକେଣ୍ଡ ସିଫ୍ଟ ସେଟା ହେଉଛି ଇଭିନିଂ କଲେଜ ବା ନାଇଟ୍ କଲେଜ ସେଟା ଆପଣମାନଙ୍କର କିଛି ଦରକାର ନାହିଁ ଏଇ ପଏଣ୍ଟଟା ଦେଖନ୍ତୁ ଏ ଯେଉଁ କହୁଛି ପଏଣ୍ଟ କହୁଛି ଆପଣମାନେ ଫାର୍ଷ୍ଟ ସିଫ୍ଟ ସେକେଣ୍ଡ ସିଫ୍ଟ ଚେଞ୍ଜ କରିପାରିବେ ନାହିଁ ସେଇଟା କିଛି ଆପଣଙ୍କର ଏତେ ଲାଗୁ ହେବ ନାହିଁ ଦେଖନ୍ତୁ ଯେଉଁ ଆଇ ବି ଯେଉଁ ପଏଣ୍ଟ ଦେଇଛି ଇନ୍ କେସ୍ ଅଫ୍ କ୍ଲୋଜର୍ ଅଫ୍ ଆନ୍ ଇନଷ୍ଟିଚ୍ୟୁସନ୍ ରିଆଡ଼ମିସନ୍ କ୍ୟାନ୍ ବି ଡନ୍ ଇନ୍ ଦ ସେମ୍ ବ୍ରାଞ୍ଚ ଆଟ୍ ଦ ନିୟରେଷ୍ଟ ଇନଷ୍ଟିଚ୍ୟୁସନ୍ ଆଜ୍ ଡିସାଇଡ଼େଡ଼୍ ବାଇ ଦ କାଉନ୍ସିଲ୍ ସେ କହୁଛି ଯେ ଯଦି ଆପଣଙ୍କର କୌଣସି କାରଣରୁ କଲେଜଟି ବନ୍ଦ ହୋଇଯାଏ ପାଖରେ ଥିବା ଗଭର୍ଣ୍ଣମେଣ୍ଟ କଲେଜରେ ଆପଣ ସେ ତାଙ୍କର ଅଟୋମେଟିକ୍ ସେମାନେ ସିଫ୍ଟ କରାଇଦେବେ ଏଇଟା କିଛି ଜାଣିବା ଦରକାର ନାହିଁ ପାଞ୍ଚ ନମ୍ବର ପଏଣ୍ଟ ଆପଣଙ୍କର ଦେଖନ୍ତୁ ନୋ ଚେଞ୍ଜ ଅଫ୍ ବ୍ରାଞ୍ଚ ଇଜ୍ ଆଲାଉଡ଼୍ ଆଫ୍ଟର ମାର୍ଚ୍ଚ ଅଫ୍ ଏଭ୍ରି ଇୟର୍ ଆଣ୍ଡ ସଚ୍ କେସେସ୍ ମଷ୍ଟ ବି କନଫର୍ମ ଅନଲାଇନ୍ ଟୁ କାଉନ୍ସିଲିଂ ୱିଥିନ୍ ନେକ୍ସଟ 7 ଡେଜ୍ ଦେଖନ୍ତୁ ସେ କହୁଛନ୍ତି କି ମାର୍ଚ୍ଚ ମାସ ପରେ ଆପଣ ଆଉ ବ୍ରାଞ୍ଚ ଚେଞ୍ଜ କରିପାରିବେନି ଏଇଟା ଆଲାଉ ହେବନି ଏଇଟା ଆକ୍ଚୁଆଲି ଅନଲାଇନ୍ ମାଧ୍ୟମ ରହୁଛି ତା'ର ଡେଟ୍ ସବୁ ଲିମିଟ୍ ରହୁଛି ସେ ଡେଟ୍ ଭିତରେ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ପ୍ରିନ୍ସିପାଲ୍ ସହିତ ମାର୍ଚ୍ଚ ମାସ ପୂର୍ବରୁ ଆପଣ ଡିସ୍କସନ୍ କରି ଆପଣ ବ୍ରାଞ୍ଚଟିକୁ ଚେଞ୍ଜ କରିପାରିବେ ଆପଣ ଯେତେବେଳେ ବି ଅନଲାଇନ୍ରେ ଏଇଟା ମାନେ ବ୍ରାଞ୍ଚ ଚେଞ୍ଜର ପ୍ରୋସେସ୍ଟା ଆପଣଙ୍କୁ 7 ଡେଜ୍ ଗୋଟେ କାଉନ୍ସିଲିଂର ରହିବ ସେଇଟା 7 ଡେଜ୍ ଭିତରେ ଆପଣଙ୍କର ପ୍ରୋସେସ୍ଟା ହୋଇଯିବ ଫ୍ରେଣ୍ଡସ୍ ଆପଣମାନେ ଏଇଥିରେ ସମସ୍ତେ ଜାଣିପାରିଲେ ଆପଣ କେମିତି ବ୍ରାଞ୍ଚ ଚେଞ୍ଜ କରିପାରିବେ ଏଇଭଳି ଭାବରେ ଆପଣ ଯେଉଁ ମାର୍ଚ୍ଚ ମାସ ପୂର୍ବରୁ ପ୍ରିନ୍ସିପାଲ୍ଙ୍କ ସହିତ ଯୋଗାଯୋଗ କରି ବ୍ରାଞ୍ଚ ବହୁତ ଆରାମସେ ଆପଣ ଚାହିଁଲେ କରିପାରିବେ ଯଦି ଯେଉଁ ବ୍ରାଞ୍ଚ ଆପଣ କରିବାକୁ ଚାହୁଁଛନ୍ତି ସେଠି ସିଟ୍ ଖାଲି ରହୁଛି ଏବେ ଆମେ ଡିସ୍କସନ୍ କରିବା ଟ୍ରାନ୍ସଫର୍ ଉପରେ ଏବେ ଦେଖନ୍ତୁ ଆପଣ ଟ୍ରାନ୍ସଫର୍ କେଉଁ କେଉଁ ଗ୍ରାଉଣ୍ଡରେ କରିବେ ଫ୍ରେଣ୍ଡ ସାର୍ ପ୍ରଥମ ପଏଣ୍ଟ ଯେଉଁଟା ଦେଇଛି ସେଇଟା ଆପଣମାନଙ୍କ ପାଇଁ କିଛି ଦରକାର ନାହିଁ ଦ୍ୱିତୀୟ ପଏଣ୍ଟ ଦେଖନ୍ତୁ ଦ୍ୱିତୀୟ ପଏଣ୍ଟରେ ଦେଇଛି ନୋ ଟ୍ରାନ୍ସଫର୍ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଟୁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଅର୍ ଭାଇସ୍ ବର୍ଷା ସାଲ୍ ବି ଆଲାଉଡ଼୍ ସେ ଫ୍ରେଣ୍ଡସ୍ କ'ଣ କହୁଛି ଯଦି ଗୋଟେ ପିଲା ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ର ଅଛି ସେ ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍କୁ ଟ୍ରାନ୍ସଫର୍ କରିପାରିବ କିନ୍ତୁ ସେ ଯଦି ଚାହିଁବ ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରୁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍କୁ ଯାଇପାରିବ ନାହିଁ ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍କୁ ସେ ଯାଇପାରିବ ନାହିଁ ଆପଣ ଗଭର୍ଣ୍ଣମେଣ୍ଟରୁ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ରୁ ପ୍ରାଇଭେଟ୍ ଆପଣ ଟ୍ରାନ୍ସଫର୍ କରିପାରିବେ ତୃତୀୟ ପଏଣ୍ଟ ଦେଖନ୍ତୁ ଟ୍ରାନ୍ସଫର୍ ଫ୍ରମ୍ ୱାନ୍ ଇନଷ୍ଟିଚ୍ୟୁଟ୍ ଟୁ ଆନାଦର୍ ଇନଷ୍ଟିଚ୍ୟୁଟ୍ ଶାଲ୍ ବି କନ୍ସିଡ଼ରେଡ଼୍ ଓନ୍ଲି ଇନ୍ ମେଡ଼ିକାଲ୍ ଗ୍ରାଉଣ୍ଡ ଅଫ୍ ସେଲ୍ଫ ଅନ୍ ଦ ପ୍ରଡକ୍ସନ୍ ଅଫ୍ ଦ ମେଡ଼ିକାଲ୍ ସାର୍ଟିଫିକେଟ୍ ଫ୍ରମ୍ ଏ ଗଭର୍ଣ୍ଣମେଣ୍ଟ ଡକ୍ଟର୍ ନଟ୍ ବିଲୋ ଦ ରାଙ୍କ୍ ଅଫ୍ CDMO ଦେଖନ୍ତୁ ଆପଣ ଟ୍ରାନ୍ସଫର୍ ସେହି କ୍ଷେତ୍ରରେ ଆବେଦନ କରିପାରିବେ ଯେଉଁ କ୍ଷେତ୍ରରେ ଆପଣଙ୍କର କୌଣସି ମେଡ଼ିକାଲ୍ ଗ୍ରାଉଣ୍ଡ ବା ମେଡ଼ିକାଲ୍ ପ୍ରୋବ୍ଲେମ୍ ଆପଣ ଦେଖେଇ ଗୋଟେ ମେଡ଼ିକାଲ୍ ସାର୍ଟିଫିକେଟ୍ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ର ଡକ୍ଟର ପାଖରୁ ଆପଣ ଗୋଟେ ସାର୍ଟିଫିକେଟ୍ ବନେଇକି ନେଇପାରିବେ ସେମାନଙ୍କର ଦେଖନ୍ତୁ ଆପଣ ଯେଉଁ ଡକ୍ଟର ଠାରୁ ନେବେ ତା'ର ରାଙ୍କ୍ ମଧ୍ୟ ଦେଇଦେଇଛି CDMO ମାନେ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ୍ ଅଫିସର ହେଉ ବା ଚିଫ୍ ଡିଭିଜନାଲ୍ ମେଡ଼ିକାଲ୍ ଅଫିସର ଯେଉଁ ରାଙ୍କ୍ର GB ଡକ୍ଟର ଥିବେ ତାଙ୍କଠୁ ଆପଣ ସାର୍ଟିଫିକେଟ୍ ମେଡ଼ିକାଲ୍ ସାର୍ଟିଫିକେଟ୍ ବନେଇ ଟ୍ରାନ୍ସଫର୍ ପାଇଁ ଆବେଦନ କରିପାରିବେ ତା'ପରେ ଦେଖନ୍ତୁ 4 ନମ୍ବର ଯେଉଁ ଗ୍ରାଉଣ୍ଡ ଅଛି ଟ୍ରାନ୍ସଫର୍ କ୍ୟାନ୍ ଅଲ୍ସୋ ବି ଆଲାଉଡ଼୍ ଅନ୍ ଦ ଗ୍ରାଉଣ୍ଡ ଅଫ୍ ଟ୍ରାନ୍ସଫର୍ ଅଫ୍ ପ୍ୟାରେଣ୍ଟସ୍ ୱାର୍କିଂ ଇନ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସ୍ ପବ୍ଲିକ୍ ସେକ୍ଟର୍ ଅଣ୍ଡରଟେକିଂ ଟୁ ଆନାଦର୍ ପ୍ଲେସ୍ ଆଫ୍ଟର୍ ଦ ଆଡ଼ମିସନ୍ ଅଫ୍ ଦ ଷ୍ଟୁଡେଣ୍ଟ ଦେଖନ୍ତୁ ଆପଣଙ୍କର ମାଆ ବାପା ବା ଯେଉଁ ଯିଏ ରହୁଛନ୍ତି ସେମାନେ ଯଦି କୌଣସି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ହେଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିବେ ବା ପବ୍ଲିକ୍ ସେକ୍ଟର୍ରେ ଚାକିରି କରିଥିବେ ସେମାନଙ୍କର ଯଦି ଟ୍ରାନ୍ସଫର୍ ହୋଇଯାଉଛି ସପୋଜ୍ ଆପଣଙ୍କ ବାଲେଶ୍ୱରରେ ପଢ଼ୁଛନ୍ତି ଆପଣଙ୍କ ବାପା ବାଲେଶ୍ୱରରେ ଚାକିରି କରିଛନ୍ତି ତାଙ୍କର ଭୁବନେଶ୍ୱରକୁ ଟ୍ରାନ୍ସଫର୍ ହୋଇଗଲା ତାହେଲେ ସେହି କ୍ଷେତ୍ରରେ ଆପଣ ଟ୍ରାନ୍ସଫର୍ ପାଇଁ ଆବେଦନ କରିପାରିବେ ଏହି ଗ୍ରାଉଣ୍ଡରେ ଆପଣ ବା ଆପଣଙ୍କର ମମିଙ୍କର ବି ସେୟା ହେଲା ତାହେଲେ ଆପଣ ବି ଟ୍ରାନ୍ସଫର୍ ପାଇଁ ଆବେଦନ କରିପାରିବେ ଏହି ଗ୍ରାଉଣ୍ଡରେ ଆପଣଙ୍କୁ ଟ୍ରାନ୍ସଫର୍ ମିଳିଯିବ ତା'ପରେ ଦେଖନ୍ତୁ ଆପଣଙ୍କର 5 ନମ୍ବର ପଏଣ୍ଟ ଆପଣ ଦେଖନ୍ତୁ ଟ୍ରାନ୍ସଫର୍ ମେ ବି ଆଲାଉଡ଼୍ ଆଫ୍ଟର୍ କନ୍ସର୍ଣ୍ଣ ଇଜ୍ ଗିଭେନ୍ ବାଇ ପ୍ରିନ୍ସିପାଲ୍ ଅଫ୍ ବୋଥ୍ ଇନଷ୍ଟିଚ୍ୟୁଟ୍ କନ୍ସର୍ଣ୍ଣ ଆଣ୍ଡ ସବଜେକ୍ଟ ଟୁ ଆଭେଲେବିଲିଟି ଅଫ୍ ଭ୍ୟାକାନ୍ସି ସେ କହୁଛି ସପୋଜ୍ ଆପଣ ବାଲେଶ୍ୱରରେ ପଢ଼ୁଛନ୍ତି ଆପଣ ଭୁବନେଶ୍ୱରକୁ ଯିବା ପାଇଁ ଚାହୁଁଛନ୍ତି ସେ କହୁଛି ଯଦି 2 କଲେଜର ପ୍ରିନ୍ସିପାଲ୍ ଯଦି ରାଜି ହୋଇଯିବେ ତାହେଲେ ଆପଣଙ୍କର ଟ୍ରାନ୍ସଫର୍ ହୋଇଯିବ ବିନା କୌଣସି ଗ୍ରାଉଣ୍ଡରେ କେମିତି ଆପଣ ଯେଉଁ ବାଲେଶ୍ୱରରେ ପଢ଼ୁଛନ୍ତି ବାଲେଶ୍ୱର ପ୍ରିନ୍ସିପାଲ୍କୁ ଆପଣ ରାଜି କରାଇଦେବେ ଭୁବନେଶ୍ୱରକୁ ଯିବାକୁ ଚାହୁଁଛନ୍ତି ଭୁବନେଶ୍ୱର ପ୍ରିନ୍ସିପାଲ୍କୁ ଆପଣ କ'ଣ କେମିତି ରାଜି କରାଇଦେବେ ତାହେଲେ 2 ଜଣ ପ୍ରିନ୍ସିପାଲ୍ ଯଦି ରାଜି ହେଉଛନ୍ତି ଆପଣ କୌଣସି ବି ଗ୍ରାଉଣ୍ଡ ନ ଦେଖି ଆପଣ ଏମିତି ମ୍ୟୁଚୁଆଲ୍ କରି ଆପଣ ଯାଇପାରିବେ ଯେଉଁ କଲେଜକୁ ଆପଣ ଯିବାକୁ ଚାହୁଁଛନ୍ତି ସେ କଲେଜରେ ଭାକାନ୍ସି ଥିବା ଦରକାର ତା'ପରେ ଆପଣଙ୍କର 6 ନମ୍ବର ପଏଣ୍ଟ ଦେଖନ୍ତୁ ଇନ୍ କେସ୍ ଅଫ୍ ମୋର ଦ୍ୟାନ୍ 1 ଷ୍ଟୁଡେଣ୍ଟ ଆପ୍ଲାଇଙ୍ଗ ଫର୍ ଟ୍ରାନ୍ସଫର୍ ଟୁ ଦ ସେମ୍ ଇନଷ୍ଟିଚ୍ୟୁଟ୍ ଦ ଇଣ୍ଟରସେ ମେରିଟ୍ ଆମଙ୍ଗ ଦ ଆପ୍ଲିକାଣ୍ଟ ବେଷ୍ଟ ଅନ୍ ଦେୟାର HSC ମାର୍କ ଟୁ ବି କନ୍ସିଡ଼ରେଡ଼୍ ଦେଖନ୍ତୁ ଆପଣ ଯଦି ଟ୍ରାନ୍ସଫର୍ରେ ଗୋଟେ କଲେଜକୁ ଆବେଦନ କରୁଛନ୍ତି ସପୋଜ୍ ଆପଣ ସମ୍ବଲପୁର ଯିବା ପାଇଁ ଚାହୁଁଛନ୍ତି
ସମ୍ବଲପୁର କୁ ସେମିତି ଯଦି ଆଉ କୌଣସି ପିଲା ବି ଆବେଦନ କରିଥିବେ ସମ୍ବଲପୁର କୁ ଯିବା ପାଇଁ, ସପୋଜ ସମ୍ବଲପୁର କୁ 5 ଜଣ ଯିବା ପାଇଁ ଆବେଦନ କରିଛନ୍ତି କିନ୍ତୁ ସମ୍ବଲପୁର ରେ ଭାକାନ୍ସି 2 ସିଟ୍ ଅଛି, ସେଠି କ'ଣ ହେବ, ଯେଉଁ 5 ଜଣ ପିଲା ଆବେଦନ କରିଥିବେ ସେଥିରୁ 2 ଜଣ ପିଲାଙ୍କର, ଯେଉଁ 2 ଜଣ ପିଲାଙ୍କର ଭଲ ମେରିଟ୍ ଥିବ ମେଟ୍ରିକରେ, ସେଇ 2 ଜଣ ପିଲାଙ୍କୁ ଆଲାଉ କରିବେ ସେମାନେ ଟ୍ରାନ୍ସଫର ପାଇଁ। ତାପର ପଏଣ୍ଟ ଦେଖନ୍ତୁ ଆପଣଙ୍କର ଯେଉଁ 7 ନମ୍ବର ପଏଣ୍ଟ, ଷ୍ଟୁଡେଣ୍ଟ ଆଡମିଟେଡ୍ ଅଣ୍ଡର ସୁପରମାରୀ ସିଟ୍ ଶାଲ୍ ନଟ୍ ବି ଆଲାଉଡ଼୍ ଟୁ ଚେଞ୍ଜ ଦେୟାର ଇନଷ୍ଟିଚ୍ୟୁସନ୍ ଟୁ ହୁଇଚ୍ ଦେ ୱେର୍ ଅରିଜିନାଲି ଆଡମିଟେଡ଼। ସେ କହୁଛି ଆପଣଙ୍କର ସୁପରନେମାରୀରେ ଯେଉଁମାନେ ଆଡମିସନ୍ କରିଥିବେ, ଯେମିତିକି ସେକେଣ୍ଡ ସିଫ୍ଟ ହେଉ, ଲାଟ୍ରାଲ୍ ହେଉ, ଆପଣଙ୍କର ନନ୍ ଇଞ୍ଜିନିୟରିଂ ହେଉ, ଏଇଥିରେ ଯେଉଁମାନେ ଆଡମିସନ୍ ନେଇଥିବେ ସେମାନେ କେବେ ବି ଚେଞ୍ଜ କରିପାରିବେ ନାହିଁ। ତାପରେ ଦେଖନ୍ତୁ ଏଇଠି ଆପଣଙ୍କର ଦେଇଛି 8 ନମ୍ବର ପଏଣ୍ଟ, ଆପଣଙ୍କର ଇମ୍ପୋର୍ଟାଣ୍ଟ ନାହିଁ। 9 ନମ୍ବର ପଏଣ୍ଟ ଦେଖନ୍ତୁ, ଦ ଡିଟିଟ ଓଡ଼ିଶା କ୍ୟାନ୍ ଟ୍ରାନ୍ସଫର୍ ଏ ଷ୍ଟୁଡେଣ୍ଟ ଅନ୍ ଆଡମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ ଆଜ୍ ପର୍ ରେକମେଣ୍ଡେସନ୍ ଅଫ୍ ଦ ପ୍ରିନ୍ସିପାଲ। ଦେଖନ୍ତୁ ଡିଟିଇଟି ଯେଉଁ ସଂସ୍ଥାଟି ହେଉଛି, ସେ ଆମର ଡିଟିଇଟି ଆଉ ଗୋଟେ ରହୁଛି ଏସ୍ସିଟିଭିଟି, ଏମାନେ କ'ଣ ହେଉଛି ଡିପ୍ଲୋମାର ଯେଉଁ ସବୁ ସିଷ୍ଟମ୍ ରହୁଛି ତାକୁ କଣ୍ଟ୍ରୋଲ କରୁଛନ୍ତି, ବା ସେମାନେ ଆଡମିନିଷ୍ଟ୍ରେଟିଭ୍ କହିଲେ ମାନେ ଆମର ହେଡ଼୍ ସେଟା ଡିପାର୍ଟମେଣ୍ଟର ଗୋଟେ ଟାଇପ୍ର, ସେମାନେ ଚାହିଁଲେ ତାଙ୍କ ଉପର ଲେବୁଲରେ ରେକମେଣ୍ଡେସନ୍ ମାଧ୍ୟମରେ ଆପଣଙ୍କର ପ୍ରିନ୍ସିପାଲର ରେକମେଣ୍ଡେସନ୍ ହେଉ ବା ଆପଣଙ୍କର MLA MP ରେକମେଣ୍ଡେସନ୍ ମାଧ୍ୟମରେ ସେମାନେ ଯଦି ଚାହିଁବେ ଆପଣଙ୍କର ଇଏ କରିପାରିବେ। ଲାଷ୍ଟ ପଏଣ୍ଟ ଆପଣଙ୍କର ଦେଖନ୍ତୁ, ଟ୍ରାନ୍ସଫର୍ ପ୍ରୋସେସ୍ ୱିଲ୍ ବି ପ୍ୟୋରଲି ଅନଲାଇନ୍ ବେସ୍ଡ ଆଣ୍ଡ ଟାଇମ୍ ବାଉଣ୍ଡ, ନୋ ଟ୍ରାନ୍ସଫର୍ ୱିଲ୍ ବି କନସିଡର୍ଡ ବିୟଣ୍ଡ ସେଡ୍ୟୁଲ୍ ପିରିୟଡ୍ ଟୁ ନୋଟିଫାଏଡ୍ ବାଇ ଦ DTET। ଟ୍ରାନ୍ସଫର୍ ପ୍ରୋସେସ୍ ୱିଲ୍ କମ୍ପ୍ଲିଟ୍ ୱିଥିନ୍ 20 March ଅଫ୍ ଦ ଇଚ୍ ଇୟର୍, ବଟ୍ ଇଟ୍ ୱିଲ୍ ବି ଅପରେଟିଭ୍ ବିଗିନିଂ ଅଫ୍ ଥାର୍ଡ଼ ସେମିଷ୍ଟର ଓନ୍ଲି। ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ସବୁ ଟାଇମ୍ ରହୁଛି ଅନଲାଇନ୍ ପ୍ରୋସେସ୍ ମାଧ୍ୟମରେ ହେବ, ଆପଣଙ୍କୁ 20 March ପୂର୍ବରୁ ହିଁ ଟ୍ରାନ୍ସଫର୍ ପାଇଁ ଆବେଦନ କରିବା ପାଇଁ ପଡ଼ିବ। ଆପଣଙ୍କର 20 March ପୂର୍ବରୁ ଆପଣଙ୍କର ସବୁ ଫର୍ମାଲିଟିଜ୍ ପୂରଣ ହୋଇଯିବ 20 March ପୂର୍ବରୁ ହିଁ, କିନ୍ତୁ ଆପଣ ଯେତେବେଳେ ପର୍ଯ୍ୟନ୍ତ ଥାର୍ଡ଼ ସେମିଷ୍ଟର ଆରମ୍ଭ ହୋଇନି ସେତେବେଳେ ପର୍ଯ୍ୟନ୍ତ ଯାଇକି ସେ କଲେଜରେ ଯୋଗଦାନ ଦେଇପାରିବେନି। ଯେମିତିକି ଥାର୍ଡ଼ ସେମିଷ୍ଟର ଜୁଲାଇରେ ଯଦି ଆରମ୍ଭ ହେଉଛି ତାହେଲେ ଆପଣଙ୍କୁ ଜୁଲାଇରେ ଯାଇକି ଯୋଗଦାନ ଦେଇପାରିବେ, କିନ୍ତୁ ଆପଣଙ୍କର ପ୍ରୋସେସ୍ March ପୂର୍ବରୁ ହିଁ ସରିଯିବ। ଇଏ ଥିଲା ଟୋଟାଲ୍ ଇନଫର୍ମେସନ୍ଟି। ଯାହା ଦେଖ ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ।